ନମସ୍କାର, ଯାନବାହନରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ପେଟ୍ରୋଲ ପମ୍ପରେ କେମିତି ତେଲ ଯେଉଁ ଆସେ, ଅଟୋମେଟିକ୍ ସେଇଟା ଯେତେବେଳେ ଟାଙ୍କି ଫୁଲ୍ ହେଇଯାଏ କେମିତି ବନ୍ଦ ହୁଏ, ତାହା ଉପରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼େ ଆପଣଙ୍କୁ ଇନଫର୍ମେସନ୍ ମିଳିବ। ଯେତେବେଳେ ଆପଣ ପେଟ୍ରୋଲ ଟାଙ୍କିକୁ ଯାଆନ୍ତି ତେଲ ପକାଇବା ପାଇଁ, ପେଟ୍ରୋଲ କି ଡିଜେଲ ଯାହା ବି ପକାନ୍ତୁ, ଟାଙ୍କି ଯେତେବେଳେ ଫୁଲ୍ ଆପଣ କରିବାକୁ ତାକୁ କୁହନ୍ତି, ଦେଖିବେ ସେ ଯେତେବେଳେ ଟାଙ୍କି ଫୁଲ୍ ହେଇ ଆସିବ, ସେତେବେଳେ ଅଟୋମେଟିକ୍ ସେଇଟା ବନ୍ଦ ହେଇଯାଏ। ମାନେ ତାକୁ ପ୍ରେସ୍ କରିବାକୁ, ବନ୍ଦ କରିବାକୁ ପଡ଼େନି ଯଦି ତାକୁ ଫୁଲ୍ କରିବା ପାଇଁ କୁହାହେଇଛି। ଆମେ ନର୍ମାଲି ଭାବୁଥାନ୍ତି ଏଥିରେ ଗୋଟେ ଇଲେକ୍ଟ୍ରୋନିକ୍ସ କିଛି ସେନ୍ସର ଲାଗିଛି କି କିଛି ଚିପ୍ ଲାଗିଛି କି କିଛି ବ୍ୟାଟେରୀ ଲାଗିଛି ନା କିଛି କ୍ୟାମେରା ଲାଗିଛି, ନହେଲେ ଅଟୋମେଟିକ୍ ସେଇଟା କେମିତି କାମ କରେ? କିନ୍ତୁ ସେଥିରେ ଏଇଭଳିଆ କିଛି ବି ଜିନିଷ ଲାଗିନଥାଏ ଆଉ ସେଇଟା ହେଉଛି ଟୋଟାଲ୍ ମେକାନିକାଲ୍। ଏଇଟା ବୁଝିବା ପୂର୍ବରୁ ଆଉ ଗୋଟେ ମେକାନିକାଲ୍ ଗୋଟେ ଇଫେକ୍ଟ ଅଛି, ଯେଉଁଟା କୁହନ୍ତି ଭେଞ୍ଚୁରୀ ଇଫେକ୍ଟ। ମୁଁ ସେଇଟା ଫାଷ୍ଟ ଆପଣଙ୍କୁ ବୁଝାଉଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଘରେ ଆପଣ ଯେଉଁ ରବର ଟ୍ୟୁବ୍ରେ ଯେତେବେଳେ ପାଣି ଆଣନ୍ତି, ଯେଉଁ ରବର ପାଇପ୍ରେ ଯେତେବେଳେ ଘରେ ଆପଣ ପାଣି ଆଣନ୍ତି, ଯଦି ଆପଣ ଗୋଟେ ଗୋଟେ ଜାଗାକୁ ଯଦି ତାକୁ ଚିପିକି ରଖିବେ, ଠିକ୍ ଅଛି, ଦେଖିବେ ଆପଣଙ୍କ ପାଣିର ଫ୍ଲୋଟା କମିଯିବ। ଯେତିକି ରେଟ୍ରେ ପାଣି, ଯେତିକି ମୋଟାରେ ଆଗକୁ ଯାଉଥିବ, ସେଇଟା କମିଯିବ, କିନ୍ତୁ ତାର ସ୍ପିଡ଼ଟା ବଢ଼ିଯାଏ। ଆକୁ ଭେଞ୍ଚୁରୀ ଇଫେକ୍ଟ କହନ୍ତି। ଅଟୋମେଟିକ୍ ଯେଉଁ ବନ୍ଦ ହୁଏ, ସେଇ ଇଫେକ୍ଟରେ ହିଁ ବନ୍ଦ ହୁଏ। ଯେମିତି ଆପଣ ଗାଡ଼ିରେ ଯେତେବେଳେ ତେଲ ପକାନ୍ତି, ସେତେବେଳେ ସେଇ ନୋଜେଲଟା ସିଏ ଭିତରକୁ, ଆପଣ ଟାଙ୍କି ଭିତରକୁ ପୁରାଏ। ଟାଙ୍କି ଯେତେବେଳେ ଖାଲି ଥାଏ ନର୍ମାଲି, ସେତେବେଳେ ତା ତଳେ ମାନେ ଏୟାର ଥାଏ। ଆଉ ଯେତେବେଳେ ତେଲଟା ଯେହେତୁ ଭାରି ରୁହେ ପବନଠୁ, ତ ତେଲଟା ଆରାମସେ ଆପଣ ଟାଙ୍କି ଭିତରକୁ ପଶି ଆସେ। ଯେତେବେଳେ ଟାଙ୍କିଟା ଫୁଲ୍ ହେଇଯାଏ, ସେଇ ନୋଜେଲ ତେଲଟା ଭିତରକୁ ପଶେ। ଫାଷ୍ଟ ଏୟାର ଯାଉଥିଲା, ଏୟାର ବେଳେ ସେ ଉପରୁ ତେଲଟାକୁ ତଳକୁ ଫ୍ଲୋ କରୁଥିଲା ଟାଙ୍କିକୁ। ଯେତେବେଳେ ଟାଙ୍କି ଫୁଲ୍ ହେଇଗଲା ପରେ ଉପରକୁ ଯେତେବେଳେ ତେଲଟା ଉଠେ, ସେତେବେଳେ ତା ଭିତରେ ଥିବା ମେକାନିକାଲ ପାର୍ଟ ଗୋଟେ କି ଗୋଟେ ଅଛି ତା ଭିତରେ, ତ ସେଇଟା ସେଇଟା ବନ୍ଦ ହେଇଯାଇଥାଏ ଆଉ ଟାଙ୍କି ଭିତରେ ଆସିଥିବା ତେଲ ବି ବନ୍ଦ ହେଇଯାଇଥାଏ। ଏଇଟା ହେଉଛି ଟୋଟାଲ୍ ମେକାନିକାଲ ପ୍ରୋସେସ୍। ତେଲ ରେଟ୍ ଯାହା ହେଲାଣି, ଯଦି ଟିକେ ବି ତେଲ ତଳେ ପଡ଼ିବ, ଚିନ୍ତା କରନ୍ତୁ ଆମର କେତେ ଲସ୍ ହେବ। ନୋଜେଲ୍ ଏହି ପ୍ରୋସେସଟାକୁ ଅଟୋମେଟିକ୍ କଣ୍ଟ୍ରୋଲ୍ କରି ଚାଲିଥାଏ, ଯାହାଦ୍ୱାରା କି ଆମେ ବାରମ୍ବାର ଆଉ ଟାଙ୍କି ଭିତରକୁ ଦେଖିବାକୁ ପଡ଼େନି ଆଉ ଅଟୋମେଟିକ୍ ଯେତେବେଳେ ଟାଙ୍କି ଫୁଲ୍ ହେଇଯାଏ, ସେଇଟା ବନ୍ଦ ହେଇଯାଇଥାଏ। ତ ଟୋଟାଲ୍ ପ୍ରୋସେସଟା ଆପଣଙ୍କୁ ବୁଝେଇଦେଲି। ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସାବଧାନର ସହ ଉଚିତ ଡକୁମେଣ୍ଟ ନେଇ ଗାଡ଼ି ଚଲାନ୍ତୁ। ଧନ୍ୟବାଦ।